ପ୍ରଥମରୁ ତ କେହି ବେଷ୍ଟ ହେଇଯିବେନି ନା, ମୁଁ ବି ଚେଷ୍ଟା କରୁଛି। ଆଉ ମୋର କୋଉଠି ଭିଡିଓରେ ଇମ୍ପ୍ରୁଭମେଣ୍ଟ କରିବା ଉଚିତ ସେଇଟା ମତେ କମେଣ୍ଟ ଡାଉନ କରିକି ଜଣେଇଦେବେ। ଯଦି ମା ମୋ ଭିଡିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ପ୍ଲିଜ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଅଫିସ ମିନି ବ୍ଲଗ। ଅଫିସରେ ପହଞ୍ଚିକି ମୁଁ ଟିକେ ସେଲ୍ଫ ପାମ୍ପରିଂ କରିଦେଲି ନିଜକୁ। କରିସାରିଲା ପରେ ଆଇ କାର୍ଡ ପକେଇ ଦେଇଥିଲି। ଆଇ କାର୍ଡ ପକେଇ ସାରିଲା ପରେ କର୍ମଯନ୍ତ୍ର ଆଡକୁ ତ ଆଗମନ କରିବାକୁ ପଡିବ, ଇଚ୍ଛା ନଥାଏ କି ବି। କର୍ମଯନ୍ତ୍ରକୁ ମୁଁ ମୋର ବାହାର କରିକି ଟିକେ ସମସ୍ତଙ୍କୁ ହାଇ ହ୍ୟାଲୋ କରିଦେଲି। ହାଇ ହ୍ୟାଲୋ କରିସାରିଲା ପରେ ମୁଁ ଟିକେ କାର୍ଡ କାଢିକି ପଢିଦେଲି। କୋଉ କାର୍ଡ ଜାଣିଛନ୍ତି? ମତେ ଯୋଉଟା ଫେବୃଆରୀ ମନ୍ଥରେ ମିଳିଥିଲା, ଯୋଉଟା ଟିକେ ମୋର ବେଶୀ ମନେ ପଡୁଥିଲା, ଆଉ ସେଟା ମନ ଦୁଃଖ କରିକି ମୁଁ ଟିକେ କାମ କରିଦେଲି। କାମ କରିସାରିଲା ପରେ ଯେହେତୁ ପ୍ରଜ୍ଞା ଗୋଟେ ନୂଆ ୱାଚ୍ ଆଣିଥିଲା ସୋନାଟାର, ମୁଁ ତାକୁ ଶିଖଉଥିଲି କେମିତି କଣ କରାହବ। ଟିକେ ଏପଟ ସେପଟ ହେଇଥିଲା ଟାଇମ, ତ ତାକୁ ମୁଁ ଶିଖେଇ ସାରିଲା ପରେ ମୋ ପାଖରେ ଗୋଟେ ଡେରି ମିଲ୍କ ଥିଲା ଯୋଉଟା ମୁଁ ଟିକେ ଖାଇ ଦେଇଥିଲି। ଖାଇସାରିଲା ପରେ ମୋ ପାଖରେ ଲେଜ୍ ବି ଥିଲା, ଲେଜ୍ ନାହିଁ ସେଟା ଅଙ୍କଲ ଚିପ୍ସ କହିଲେ ଚଳିବ, ସେଟା ଖାଇ ଦେଇଥିଲି। ଖାଇସାରିଲା ପରେ ମତେ ବିବାହ ସାନି ଗୋଟେ ବିସ୍କେଟ ଟା ଖାଉ ଖାଉ ମୋର ଲଞ୍ଚ ଟାଇମ ହେଇଥିଲା। ମୁଁ ଆଜି ଲଞ୍ଚରେ ନେଇଥିଲି ଭାତ, ଚିଙ୍ଗୁଡି ଶୁଖୁଆ ବେସର, ଭେଣ୍ଡି ବାଇଗଣ ପକେଇକି ଅଣ୍ଡା ସିଝା, ଆଉ ଗୋଟେ ଭଲ ଜିନିଷ ହଉଛି ଯୋଉ କଷି ଆମ୍ବ ଚଟନି। ସେଗୁଡା ଖାଇସାରିଲା ପରେ ଯେହେତୁ ମୋ ଲିପଷ୍ଟିକ ଟିକେ ଛାଡି ଯାଇଥିଲା, ମୁଁ ଏଟା ମାର୍ସ ର ଲିପ୍ ଗ୍ଲସ୍ ୟୁଜ କରୁଛି। ମୁଁ ଟିକେ ଲଗେଇ ଦେଇଥିଲି, ଦେଖନ୍ତୁ କେମିତି ଲଗଉଛି। ବହୁତ ଷ୍ଟାଇଲ ମାରିଦେଲି। ଏବେ ନିଜ ଔକାତକୁ ଆସିବାକୁ ପଡିବ। ଔକାତକୁ ଆସିକି କାମ କରିଦେଲି। କାମ କରିସାରିଲା ପରେ ମୁଁ ଘରୁ ନେଇଥିଲି ତରଭୁଜ, ୱାଟରମେଲନ, ଯାହାବି ଆପଣ କହିପାରିବେ, ସେଟାକୁ ଫ୍ରିଜ ରେ ରଖିଦେଇଥିଲି। ରଖିକି ଗୋଟେ ଖାଇଦେଲା ପରେ ଯୋଉ ନିଦଟା ଆସିଥିଲା, ଦେଖିଲା ବେଳକୁ ପ୍ରଜ୍ଞା ମୋ ନିଦରେ ସବୁ ପାଣି ଉଜାଡି ଦେଲା। ଏତେ ପ୍ରଜ୍ଞାର ମୋର ମକ୍ସି ଗଲା ପରେ ଭୋକ ଆମ ଦି ଜଣଙ୍କୁ ବହୁତ ଜୋରସେ ଲାଗିଥିଲା। ସେଇ ଟାଇମରେ ବିବାହ ଧରିକି ଆସିଥିଲା ଚପ୍, ବରା, ସିଙ୍ଗଡା, ସେଟାକୁ ମୁଁ ଆରାମସେ ଖାଇଥିଲି। ଖାଇଲା ପରେ ୱାର୍କ କିଛି ଅପଡେଟ କରିଦେଲି। ଅପଡେଟ କଲା ପରେ ପ୍ରଜ୍ଞାର ମୋର ପୁଣି ଷ୍ଟାର୍ଟ ହେଇଗଲା। ଏମିତି ତ ମଜାକ ମସ୍ତି ଚାଲି ହିଁ ଥିବ। ଯେହେତୁ ଆଜି ଫ୍ରାଇଡେ, ଆମ ଦି ଜଣଙ୍କର ଟିକେ ଅଧିକ ହେଇଥିଲା, ତା ସହ ମୁଁ ଟିକେ କିଟକାଟ ଖାଇଦେଲି। ଇଟ୍ସ ଟାଇମ୍ ଟୁ ସେ ବାଏ ବାଏ, ଟାଟା ଟୁ ଅଫିସ। ଦ୍ୟାଟ୍ ୱାଜ ଫର ଟୁଡେ। ଥ୍ୟାଙ୍କ ୟୁ ଫର ୱାଚିଂ। ବାଏ, ଗୁଡ୍ ନାଇଟ୍।